हाय फ्रेंड्स ମୁଁ କହିବି କି ଆପଣ କେପରି 50 ଟଙ୍କାରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସରକାର ଏକ ନିୟମ ପ୍ରସ୍ତୁତ କରିଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିବା ପାଇଁ ଆପଣ କୌଣସି ଟେନସନ୍ ନେବାକୁ ପଡ଼ିବନି, କାରଣ ଆପଣଙ୍କର କାମ ଆପଣ ଅତି ସହଜରେ ଘରେ ବସି ହିଁ ପାଇପାରିବେ। ବଡ଼ କଥା ହେଲା ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବନି, ମାତ୍ର 50 ଟଙ୍କାରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଠାରେ ଡ୍ରାଇଭିଂ ଲାଇସେନ୍ସ ସୃଷ୍ଟି କରିବା ସମସ୍ୟା ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଏଭଳି ଏକ ପଦକ୍ଷେପ ସାରା ଦେଶରେ ଲାଗୁ କରିଛନ୍ତି, ଯାହାଦ୍ୱାରା ଆପଣ ଅତି ଶୀଘ୍ର ଅତି ସହଜରେ ଡ୍ରାଇଭିଂ ଲାଇସେନ୍ସ କାଢ଼ିପାରିବେ। ଏହି ସେବାର ଲାଭ ଉଠାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଏକ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବାକୁ ହେବ। ଏହାପରେ ନିଜେ ସମସ୍ତ ଦସ୍ତାବିଜ ବା ଆପଣଙ୍କର ଡିଟେଲ୍ ସହିତ ଲାଇସେନ୍ସ ପାଇଁ ଆବେଦନ କରିବାକୁ ପଡ଼ିବ। ଏହାପରେ ଜଣେ ମୋବାଇଲ ସହାୟକ ଆପଣଙ୍କ ଘରକୁ ଆସିବେ, ଯିଏକି ଆପଣ ଫର୍ମକୁ ଭରିବାରେ ସହାୟତା କରିବେ। ମୋବାଇଲ ସହାୟତା ନିଜର ସାଥିରେ ଏକ ଲ୍ୟାପଟପ୍ ମୋବାଇଲ ସ୍କାନର ନେଇ ଆସିବେ, ଯାହାଦ୍ୱାରା ଆପଣଙ୍କର ଡକୁମେଣ୍ଟକୁ ସ୍କାନ୍ କରି ଅପଲୋଡ଼ କରିବେ। ଏହାପରେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟିଂ ଦେବାକୁ ପଡ଼ିବ। ତେବେ ସମସ୍ତ ଆବେଦନକାରୀ ଆର୍ଟିଓ ଅଫିସକୁ ଯାଇ ଡ୍ରାଇଭିଂ ଟେଷ୍ଟିଂ ଦେବାକୁ ପଡ଼ିବ। ଟେଷ୍ଟିଂ ନେବା ସମୟ ପ୍ରତିଦିନ ସକାଳୁ 8ଟାରୁ 2ଟା ମଧ୍ୟରେ ରହିବ। ତେବେ ଆପଣ ନିଜର ସୁବିଧା ଅନୁସାରେ ଟେଷ୍ଟିଂ ଦେବା ପାଇଁ ଉଭୟ ତାରିଖ ଓ ସମୟକୁ ଦେବାକୁ ହେବ। ଏହି ପରୀକ୍ଷାରେ ପାସ୍ ହେବା ପରେ 15 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ପଠା ଦିଆଯିବ। ବେଶୀ ବି ଖର୍ଚ୍ଚ ନାହିଁ, ଅତି ସହଜରେ ଅତି ସୁବିଧାରେ ଶସ୍ତାରେ 50 ଟଙ୍କାରେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ହେଲ୍ପଲାଇନ୍ ନମ୍ବର ପ୍ରସ୍ତୁତ କରାଯାଉଛି। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ ହିଁ କରନ୍ତୁ। ଧନ୍ୟବାଦ। ନୂଆ ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇବି। ଧନ୍ୟବାଦ, ଥ୍ୟାଙ୍କ ୟୁ।